তুমি কଣ মତେ ଏତେ ଭଲ ପାଅ? ଭଲ ପାଏ ମାନେ ତମ ସହିତ ରୋମାନ୍ସ କରିବ ଗୋଟେ ଅଲଗା ମତ। ନିହାତି ଗୋଟେ ମନ୍ତବ୍ୟ ଆଇ ମିନ୍ ଚନ୍ଦ୍ରସେନ ଆଜି ପର୍ଯ୍ୟନ୍ତ ମୋ ମନ କଥା ବୁଝିପାରିଛି। ଆମ ମନ ପସନ୍ଦ ଜିନିଷ କିଣି ଆଣିବେ। ଯାହା ଦରକାର ମୁଁ ଆଣିକି ଦେବି। ଆଉ ସେ ନଥିବ ସକାଳ ଆପସ କରିନି ଜାଣି ଶୁଣି ତତେ ତୋ ଭାଇ ମାନଙ୍କ ଠାରୁ ଅଲଗା କରିଦେ କାହିଁକି ନା ତୁ ଗୋଟାଏ ଅଦରକାରୀ ବସ୍ତୁ। ମୋ ଭାଇ ମାନଙ୍କ ପାଖକୁ ଯିବେ, ମୋ ଭୁଲ ପ୍ରାୟଶ୍ଚିତ କରିବେ। ଆଉ ଏ କାଳ ନାଗୁରୀ ତାକୁ ମତେ ତା ବିଶ୍ୱ ଜଳରେ ମୋ ପ୍ରତିଭଙ୍ଗ କରିଦେଇଥିଲା ଆଉ ମୋ ଭାଇ ମାନଙ୍କ ଠାରୁ ଅଲଗା କରିଦେଇଥିଲା। ଛାଡ଼ିବିନି ସେଇଠି ଠିଆ ହେ ମୋ ସୀତା ଦେଇ ପେଶା ଏମାନେ ଆଗରୁ ଚୁତା ଖୋଲ ଏ ଶରଣାକୁ ମାର ମାରିବି এইটা ମାରିବି ମାରି ତ এইটা अरे नजे तमको तो सुख मिलिबनी यही पद तोके अति दुख दुनिया
ଭଗବାନଙ୍କ କୃପାରୁ ଆପଣ ଭଲ ହେଇଯାଇଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଆହୁରି ଗୋଟେ ଅଳିର ଅଭିନନ୍ଦନ। ଯଦି ଘରକୁ ନାଚିକି ଆସୁଥିଲା, ତାହେଲେ ଏ ଅବସ୍ଥିତ ଜୀବନଟା ଖୁସିରେ ଚାଲିଯାଉଛି। ଏଇଠି କଣ କହିଲ? ନାଇଁ ନାଇଁ କଣ କହିଲ? ଏ ଘରକୁ ନାତିଟିଏ ଆସିବ। ମୁଁ କହୁଛି ମୋର ନାତୁଣୀଟିଏ ଦରକାର। ନାଇଁ ନାଇଁ ମୋର ନାତୁଣୀଟିଏ ଦରକାର। ନାଇଁ ନାତି, ନାଇଁ ନାତୁଣୀ ନାଇଁ ନାତି, ନାତୁଣୀ ନାତି। ନାତୁଣୀ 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 Hands up, Jaswant Rai. You are under arrest. ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମତେ ଯୋଉ ପାଉଣା ଦବୁ ବୋଲି କହୁ, ମୁଁ ତତେ ପରେ କହିଥିଲି ଭାଇ, ସମୟ ଆସିଲେ ମୁଁ ତୋ ଠାରୁ ପାଉଣା ନେଇଯିବି। ଭାଇ ଆଜି ସେ ରାକ୍ଷୀ ପାଉଣା ବାବଦକୁ ମୋ ଶ୍ୱଶୁରଙ୍କ ଜୀବନ ଭିକ୍ଷା ମାଗୁଛି। ତୁ ମୋ ଶ୍ୱଶୁରକୁ ଫେରେଇ ଦେ ଭାଇ, ମୋ ଶ୍ୱଶୁରକୁ ମତେ ଫେରେଇ ଦେ। ठीक अच्छे भौणी मुझे कथा देवी तो शशुर को मुझे आरेस्ट करी गोटे बयान देवी ब्राउन सुगर नेला बेले मुझे अहंकार को एनकाउंटर करछि। हाँ एबे हम समस्त गोटे टार्गेट शंकरा। ଭାଇ ମୁଁ ଏବେ କଣ କରିବି? ମୁଁ ଏବେ ତମ ପିଲାର ମା ପାଖକୁ ଯାଉଛି। ତମେ କାମ କର, ମତେ ବିବାହ କରିଯାଉ। अरे पसंद करते ନା ମୁଁ କରିବିନି। ତମ ପ୍ରେମରେ ଅନ୍ଧ ହୋଇ ମୁଁ ସମିତିକୁ ଛାଡ଼ିଦେଲି। ତମେ ମତେ ଗ୍ରହଣ କର। छी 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 गोटे सेकेंड हैंड मैन को विवाह करी जे समीर हेलानी से पुनी मोर हबो से ग्यारंटी किया तो बाबे ତମେ ତମେ ମତେ ଗ୍ରହଣ କରିବନି। ना मो ना शंकरा के लड़को भारी तेरा अते कहीं तुम विवाह करी ঠিক আছে, ମୁଁ ବି ବନ୍ୟା। ଏ ବନ୍ୟା ଗୋଟାଏ ପ୍ରତିକୂଳ ତା ସାମ୍ନାକୁ ଧରେ ଯିଏ ଆସେ ସିଏ ତାକୁ ପୁରା ସ୍ମାସ କରି ତତେ ଛାଡ଼ିବିନି ଠକରା। ମୁଁ ତତେ ପୋଲିସରେ ଦେବି। ପୋଲିସରେ ଦେବି। बोला शंकर बोला बोला शंकरा के लड़को भारी तेरा तू एडू कॉलेज ना पुलिस को खबर दबो ତମେ
করে চালে শঙ্করা শঙ্করা ସମସ୍ତେ ତ ଆମେ ଅଛେ ହେଲେ ସେଠି ମୋ ସମୁଦ୍ରୀଟା କେମିତି ଦିନ କାଟିଥିବ भाई मत क्षमा कर और भूल है जी नारी माया चलने बंदा हुई वो आखिर अंध पुटली बांधी है जाती ना मत क्षमा कर दियो तभी कौन मत क्षमा कर दिया मुझे मत क्षमा कर दिया मुझे अरे पगला तमे कोन आम पुओ आम आखिर तारा तमे बापा मां को केबे देखो पिला मन को अभिशाप देई करू ଭାଇ ऐसे मत तुम्हारे क्यों तो ये पर हिटे ଭାଇ ମୁଁ ଅନ୍ଧ ହେଇଯାଇଛି ଭାଇ केवल भौरी पाई आज अब संसार में आंकी करना ଆରେ ମୁଁ ଆଜି ବହୁତ ଖୁସିରେ भाई ମୋ ସୁନା ସଂସାର ମୁଁ ଫେରି ପାଇଛି ମୁଁ ବହୁତ ଖୁସି ସମିତ୍ରୀ ବାବୁ ଆପଣଙ୍କ ସ୍ତ୍ରୀ ବନ୍ୟାକୁ ଶଙ୍କରା ମାରି ଯାଇଛି ଶଙ୍କରା ଆପଣଙ୍କ ପରିବାର ବର୍ବାଦ ପାଇଁ ଯାଇ ସେଇ ଶଙ୍କରା ଶଙ୍କରା ହରାମ ଚାଚା ତୁ ବନ୍ୟାକୁ ମାରିଛୁ ଏ ଭୂତ ଛାଡ଼ିବେନି ହରାମ ଚାଚା ଛାଡ଼ିବେ ଚାଲନ୍ତୁ ଚାଲନ୍ତୁ ଆଉ ଲେଟ୍ କରନ୍ତୁନି ଚାଲ ମନ୍ଦିର ଯାଇଥିଲୁ ଶହେ ଦାନିଷ୍କ କରିବା ପାଇଁ ଫେରି ଆସିଲୁ ନାଇଁ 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 ବେ ଖାଲି ଆଜି ତତେ ମୁଁ ଖୁମ୍ପିବୁ ତୋ ସ୍ୱାମୀକୁ ମାରି ତତେ ମୁଁ ଲାଣ୍ଡ କରିବି ଲାଣ୍ଡ ସମସ୍ତଙ୍କୁ ମୁଁ ଖଣ୍ଡିଆ ଖାବରା କରେ ହେଲେ ସାରି ତୋ ଉପରୁ ମୋ ନଜର ହଟିଲା ନାହିଁ ଆଜି ତତେ ଟିକେ ମୁଁ ରାପି ପାନ ପତରରେ ମାରିବି আরে বস্তুর তোতে মারি দেবে ଆଉ ତତେ ଖୋଜିବାକୁ ପଡ଼ିବନି ତୁ ଆପେ ଆପେ ମୋ ଜାଲରେ ଫସିଗଲୁ ତୁ ଆଜି ମରିବୁ ଏ ଶଙ୍କର ଆରାମ ଦାଦା ମୋ ନାଁ ଶଙ୍କରା ଟିକେ ଲଡ଼ଖଟ ଭାରି ବାତେରା ଆରାମ ଦାଦା ତୋର ପାଇଁ ମୋ ପରିବାରଟା ନର୍କ ହେଇଗଲା ଆରେ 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 ତୁ ଶଳା ବଞ୍ଚିଛୁ ଆଉ ଖୋଜିବାକୁ ପଡ଼ିବନି ଏ ଶଙ୍କର ଆରାମ ଦାଦା ଓ ମୋ ବନ୍ୟାକୁ ମାରିଛ ଓ ତତେ
एका थरकर समस्त को मुराई देवे ताकू मारिबी साबड़ा मारिबी मारिबी तोते मारिबी ए सारा मारिबी अरे ଶଙ୍କରକୁ ମୁଁ ମରିଛି। ଶଙ୍କରକୁ ମୁଁ ମାରିଛି। ନାଇଁ ସବୁ ସକାଳୁ ମୁଁ ମାରିବି ନାଇଁ ଭାଇ ସେ ସାଙ୍ଗଟାକୁ ମୁଁ ମାରିଦେଇଛି ଭାଇ ମୁଁ ମାରିଛି। ନା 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 এই শঙ্করাকে তুমি মানে কেহি মারিন ইয়ে ଥିଲା ଗୋଟେ ইন্টারন্যাশনাল ক্রিমিনাল পুলিশ ফাইলে আ না মোস্ট ওয়ান্টেড তেଣୁ ମୁଁ କୋର୍ଟରେ ବୟାନ ଦେବି এই শঙ্করাକୁ ମୁଁ ଏନକାଉଣ୍ଟର କରିଛି। ସେଦିନ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ ଧର୍ମ ସଂସ୍ଥାପନାଥାୟ ସମ୍ଭବାମି युगे युगे। ବୁଝିଲ କାଦମ୍ବିନୀ କିଏ କହିଲା କାଳିଆ ସାହାଯ୍ୟ ଲୋକ ଉଠନ୍ତିନି ବୋଲି। ଆରେ ଦୁଃଖୀ ରଙ୍କ ଗରିବ ମାନଙ୍କର ଦୁଃଖ ପରା ସେ ଜଗତର ନାଥ ଜଗନ୍ନାଥ ବୁଝନ୍ତି। ଆରେ ମୁଁ ଆଜି ବହୁତ ଖୁସିରେ ମୋ ଉଜୁଳିଲା ସଂସାର ମୁଁ ଫେରି ପାଇଛି। ଆଉ ଏଠି କିଏ ଆମକୁ କହିବନି କି କିଏ ମତେ କହିବନି ସୁଖ ନିୟନ୍ତକୁ ଦୁଃଖ ଅଣ୍ଟିଏ। ଆଗାମୀ ବର୍ଷ ପାଇଁ ମହାଉତି ଠାକୁରାଣୀଙ୍କର
ଷଷ୍ଠ ଅବତାର ନାଟକ ପାଇଁ ଏଠି ଘୋଷଣା ହବ ସମସ୍ତ କଳାକାର ଯାଉଛି ସମସ୍ତେ ଆସନ୍ତୁ ସମସ୍ତେ ତାପରେ ରଘୁପତି ଆଗ ହବ ମ୍ୟୁଜିକ ଭାଇ ମାନେ ଅପେକ୍ଷା କରିବେ ଚାଲ ସମସ୍ତେ ମ୍ୟାନେଜର ଅଧିକାରୀ ସମସ୍ତେ ଆମ ଗାଁକୁ ଯା वीडियो रखने स्क्रीन शॉट मारा चल तो क्या मार पर्सनल खोल वाटा गुड़े मुंटा हटा कर उठे र मुंटा उठो मुंटा बसे नहीं पूरा कर तगन टे बय भाई टे बसिला आम टे पहले ना चला मत काल जय रघुपति राघव राजा रामपति पावन सिया राम रघुपति राघव राजा रामपति पावन सिया राम ईश्वर मर्दन तेरा नाम सबको सन्मति दे भगवान रघुपति राघव राजा रामपति पावन सिया राम रघुपति राघव ବହୁତ ଠାକୁରାଣୀ ଯୁବନାଟ୍ୟ ସଂସଦର ଆଗାମୀ ଆକର୍ଷଣ ଆପଣମାନଙ୍କୁ ଭେଟିଦେବ ଶ୍ରେଷ୍ଠ ନାଟକ କେତେ ଦୁଃଖ ଦେବୁ ଢେରେ କାଳିଆ କେତେ ଦୁଃଖ ଦେବୁ ଢେରେ କାଳିଆ